ତାଙ୍କ ତୁଳିର ରଙ୍ଗରେ ସେ ନିର୍ଜୀବରେ ଭରିଦିଅନ୍ତି ଜୀବନ। ତାଙ୍କ ଚିତ୍ର ଦେଖିଲେ ଲାଗେ ସତେ ଯେମିତି ଜୀବନ୍ତ ବସ୍ତୁ। ହେଲେ ଏହା ତାଙ୍କ ହାତର ତିଆରି ବୋଲି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ଏହି ଚିତ୍ରଗୁଡ଼ିକୁ କିଭଳି ନିଜ ପାଦରେ ସେ ଆଙ୍କିଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ପାଦର କାନଭାସରେ ସାମାଜିକ କାହାଣୀକୁ ସେ ବର୍ଣ୍ଣନା କରିଛନ୍ତି। ବାଲେଶ୍ୱର ବାରବାଟୀର ଇପ୍ସିତା ଦେ ଏ ହେଉଛନ୍ତି ସେହି ଶିଳ୍ପୀ ଯିଏ ନିଜ ପାଦର କାନଭାସରେ ଗୋଟିଏ ପରେ ଗୋଟିଏ ପ୍ରେରଣାଦାୟୀ କାହାଣୀକୁ ସ୍ଥାନ ଦେଇଛନ୍ତି। ଗୋଟିଏ ପାଦରେ ଅଳତା, ଆଉ ଗୋଟିଏ ପାଦରେ ପଡ଼ିଛି ଶିକୁଳି। ହେଲେ ଶିକୁଳି ପଡ଼ିଥିବା ପାଦରେ ସେ ଆଙ୍କିଛନ୍ତି ଚିତ୍ର। ବୁଝାଇବାକୁ ଚେଷ୍ଟା କରିଛନ୍ତି ଆଜିର ନାରୀଙ୍କ ଅଧିକାର, ଆଉ ସେଥିରୁ ସେମାନେ କିଭଳି ବଞ୍ଚିତ ହେଉଛନ୍ତି। କେବଳ ଏହି ଚିତ୍ର ନୁହେଁ, ଜଙ୍ଗଲ ନିଆଁରେ ଜୀବଜନ୍ତୁଙ୍କ ଯନ୍ତ୍ରଣା, ଜଳ ସଂରକ୍ଷଣ, ବାଘ ସଂରକ୍ଷଣ ଆଦି ବାର୍ତ୍ତାକୁ ନିଜ ପାଦର କାନଭାସରେ ସେ ଆଙ୍କିଛନ୍ତି। ଆକ୍ଚୁଆଲି ପେଣ୍ଟିଂ ଆଉ ଡ୍ରଇଂ ଜିନିଷଟା ସେଟା ମୁଁ ମୋ ୱାନ୍ କ୍ଲାସ୍ ପାଖରୁ କରୁଥିଲି। ଯେତେବେଳେ ମୁଁ ସ୍କୁଲ୍ ଆଡ଼ମିସନ୍ ନେଇଥିଲି ସେତେବେଳେ ହିଁ ଡ୍ରଇଂ କ୍ଲାସ୍ରେ ଆଡ଼ମିସନ୍ ନେଇଥିଲି, ଆଗ୍ରହ ଥିଲା। ଆଉ ବର୍ତ୍ତମାନ ବି ଆର୍ଟ କଲେଜ୍ରେ ପଢ଼ୁଛି, ଡିଗ୍ରୀଟା କରୁଛି। ଆଉ ପାଦରେ ଯେଉଁ ପେଣ୍ଟିଂଟା ମୁଁ ଷ୍ଟାର୍ଟ କଲି, କହିବାକୁ ଗଲେ ପାଦ ଯେଉଁ ଅଙ୍ଗଟା ଆମ ଶରୀରର, ସେଇଟା ସବୁ ଆମ ପୁରା ଶରୀରର ଭାରଟାକୁ ବହନ କରେ। ତ ପାଦଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପାଦ ବିନା ଲୋକ ଆଗକୁ ଯାଇପାରିବେନି, ଗୋଟେ ଆଗକୁ ଯିବାର ଗୋଟେ ମାଧ୍ୟମ। ସେଥିପାଇଁ ମୁଁ ପାଦଟାକୁ ମିଡିୟମ୍ ଭାବରେ ନେଇକି, ସର୍ଫେସ୍ ଭାବରେ ନେଇକି ମୁଁ ପେଣ୍ଟିଂ କରୁଛି ଆଉ ସବୁ ପ୍ରକାର ମେସେଜ୍ ଦେଉଛି ସେଇ ଥ୍ରୁରୁ। ଷ୍ଟ୍ରଗଲ୍ କହିବାକୁ ଗଲେ ତ ଆର୍ଟିଷ୍ଟଙ୍କ ଲାଇଫ୍ରେ ବହୁତ, ଆଉ ଲୋକ ଯେଉଁଟା ଅର୍ଡ଼ର୍ ଦେଉଛନ୍ତି ବହୁତ କମ୍ ପଇସାରେ ଆମେ କରୁଛୁ, ଯେଉଁଟାକି ଆମ ପରିଶ୍ରମଟା ଆମେ ଖାଲି ମ୍ୟାଟେରିଆଲ୍ ପଇସାରେ ହିଁ କାମ କରିଦେଉଛୁ, ଆଉ ପରିଶ୍ରମ ପଇସାଟା ସେମିତି କିଛି ଆମେ ପାଉନୁ। ଶିବନାଥ ଦେ ଓ ପ୍ରତିଭା ରାଣୀ ଦେଙ୍କ ଏକମାତ୍ର ଅଲିଅଳି ଝିଅ ଇପ୍ସିତା। ପିଲାଟି ବେଳୁ ଚିତ୍ରକଳା ପ୍ରତି ତାଙ୍କର ବେଶ୍ ଆଗ୍ରହ ରହିଥିଲା, ତେଣୁ ତାଙ୍କ ବାପା ତାଙ୍କୁ ଆର୍ଟ କ୍ଲାସ୍ରେ ନାଁ ଲେଖିଥିଲେ। ଏହାପରେ ନିଜ ରଙ୍ଗର ତୁଳିରେ ଏବେ ବିଭିନ୍ନ ଚିତ୍ର ଆଙ୍କି ଚାଲିଛନ୍ତି ଇପ୍ସିତା। ଏଥିପାଇଁ ତାଙ୍କୁ ଅନେକ ସ୍କଲାରସିପ୍ ମଧ୍ୟ ମିଳିଛି। ଆର୍ଥିକ ସମସ୍ୟା ଯୋଗୁଁ ନିଜେ ପାଠ ପଢ଼ିବା ସହ ପିଲାମାନଙ୍କୁ ମଧ୍ୟ ଆର୍ଟ ଟ୍ୟୁସନ୍ କରୁଛନ୍ତି ଇପ୍ସିତା, ଆଉ ଏହି ଟଙ୍କାରେ ଇପ୍ସିତା ନିଜ ଆର୍ଟର ସାମଗ୍ରୀ କିଣୁଛନ୍ତି। ଇପ୍ସିତା ଲୋକଙ୍କ ମୁହଁ ଦେଖି ଅବିକଳ ଚିତ୍ର ମଧ୍ୟ ଆଙ୍କି ପାରୁଛନ୍ତି। ଏହାସହ ବୋତଲ ଓ ପୁରୁଣା ଡବାରେ ନିଜ ତୁଳିର ସ୍ପର୍ଶ ଦେଇ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରୁଛନ୍ତି। ଲକ୍ଷ୍ୟ ରହିଛି ନିଜର ଏହି କଳାକୁ ଆହୁରି ଆଗକୁ ନେବେ। ହେଲେ ଚିତ୍ରକଳା ପାଇଁ ବ୍ୟବହାର ସାମଗ୍ରୀ ବ୍ୟୟବହୁଳ ହୋଇଥିବାରୁ ଏହା ଇପ୍ସିତାଙ୍କ ସ୍ୱପ୍ନ ମଝିରେ ବାଧକ ସାଜିଛି। ତଥାପି ହାର ମାନିନାହାନ୍ତି ଇପ୍ସିତା, ଆଉ ଆଗକୁ ଯିବାର ନିଜ ପ୍ରୟାସ ଜାରି ରଖିଛନ୍ତି। ଆଜିର ଝିଅ ଯେ କାହାଠାରୁ କମ୍ ନୁହନ୍ତି ତାହା ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଝିଅ ଇପ୍ସିତା ଦେ। ରଙ୍ଗ ଏବଂ ତୁଳି ଧରି ସେ ଆଙ୍କି ବସନ୍ତି ଅନେକ ପ୍ରକାରର ଚିତ୍ରକଳା, ଯେଉଁଠି ଦେଖିବେ ରଙ୍ଗ ତୁଳିର ସ୍ପର୍ଶ। ଘରେ ମାଳ ମାଳ ପୁରସ୍କାର ମଧ୍ୟ ରହିଛି, ହେଲେ ବଣମଲି ବଣରେ ହିଁ ଫୁଟିଯାଉଛନ୍ତି। ଏବେ ଏକ ନିଆରା ଢଙ୍ଗରେ ତାଙ୍କର କଳା ସେ ପ୍ରକାଶ କରୁଛନ୍ତି। ନିଜ ପାଦକୁ କ୍ୟାନ୍ଭାସ୍ କରିଛନ୍ତି, ନିଜ ପାଦରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଯାହାକି ସମସ୍ତଙ୍କୁ ଏକ ମେସେଜ୍ ମଧ୍ୟ ଦେଉଛନ୍ତି। ପ୍ରୋତ୍ସାହନ ପାଇଲେ ଆଗକୁ ଆହୁରି ଯିବାର ଲକ୍ଷ୍ୟ ରଖିଛନ୍ତି ଏହି ବଣର ମଲ୍ଲୀ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।